ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭେଚ୍ଛା। ଆଉ ମୁଁ କଟକରୁ ଗୀତାଞ୍ଜଳି ପୃଷ୍ଟି, ସମ୍ପାଦିକା, ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୁନ୍ଦର କବିତାଟିଏ ନେଇକି ଆସିଛି, ଯେଉଁ କବିତାର ଉଦ୍ଦେଶ୍ୟ ହେଉଛି ସମାଜରେ କିଛି ସଂସ୍କାର ଆଣିବା। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମାଜ କେମିତି ଅବକ୍ଷୟମୁଖୀ। ସମାଜରେ ଆଜିକାଲି ଆଉ ସେ ସ୍ନେହ ମମତା ରହୁନି। ପରିବାରରେ ପିଲାମାନେ ମାନୁନାହାନ୍ତି। ପିତା ମାତା ଗୁରୁଜନଙ୍କ ପ୍ରତି କୌଣସି ସମ୍ମାନ ରହୁନି। ସେଇଭଳି ଏକ ଘଟଣାକୁ ଦେଖିକି ମୋ ମନ ଯେତେବେଳେ ଆନ୍ଦୋଳିତ ହୋଇଛି, ତାକୁ ମୋ କବିତାରେ ରୂପ ଦେଇଛି। ଏ କବିତାର ଶୀର୍ଷକ ରହିଛି ଚିହ୍ନ ମମତାର ଗଡ଼। ମାଟିର ମମତା ମାଆର ପଣତ, ମାଟିର ମମତା ମାଆର ପଣତ, ଯାପ୍ରାଣ କରିନି ସିକ୍ତ, ସିଏ କି ମଣିଷ ଯାଦେହେ ବହୁନି ମାନବୀୟ ଉଷ୍ମ ରକ୍ତ? ମାଟିର ମମତା ମାଆର ପଣତ, ଯାପ୍ରାଣ କରିନି ସିକ୍ତ, ସିଏ କି ମଣିଷ ଯାଦେହେ ବହୁନି ମାନବୀୟ ଉଷ୍ମ ରକ୍ତ? ମଣିଷ ଶରୀର ଖୋଳପା ମଧ୍ୟରେ ବାରି ହୁଏ ଅମଣିଷ, ମଣିଷ ଶରୀର ଖୋଳପା ମଧ୍ୟରେ ବାରି ହୁଏ ଅମଣିଷ, ମହାଜାଗତିକ ମହାଚେତନାରେ ହୋଇନାହିଁ ଯିଏ ବଶ। ଦେଶ ମାତୃକାର ସମ୍ପଦ ଶିରୀରେ କମ୍ପନ ଭରୁନି ଯାର, ସେହି ପଳାତକ କୃତଘ୍ନମାନଙ୍କୁ ଦୂରୁ କରିବ ଜୁହାର, ଦୂରୁ କରିବ ଜୁହାର। ଜନନୀ ଜଠରୁ ଜନମ ଲଭିଲି, ଜନନୀ ଜଠରୁ ଜନମ ଲଭିଲ, କଲ ତାକୁ ଅବହେଳା। ଧର୍ମର ନାମରେ ଡିଣ୍ଡିମ ପିଟୁଛ, ଧର୍ମର ନାମରେ ଡିଣ୍ଡିମ ପିଟୁଛ, କରି କେତେ ଯଜ୍ଞ ମେଳା। ମୁଣ୍ଡର ଝାଳକୁ ତୁଣ୍ଡେ ପିଇ ଯିଏ ରାଜଦାଣ୍ଡେ କଲା ଛିଡ଼ା, ମୁଣ୍ଡର ଝାଳକୁ ତୁଣ୍ଡେ ପିଇ ଯିଏ ରାଜଦାଣ୍ଡେ କଲା ଛିଡ଼ା, ଭୁଲିଗଲ ତାର ବଦାନ୍ୟତା ପଣ, ସଜାଇଲ ତାକୁ ମଡ଼ା, ସଜାଇଲ ତାକୁ ମଡ଼ା। ପରିଚୟ ତୁମେ ଯାପାଇଁ ପାଇଲ, ପରିଚୟ ତୁମେ ଯାପାଇଁ ପାଇଲ, କି ଋଣ ଶୁଝିଲ ତାର? ବୃଦ୍ଧାଶ୍ରମେ ଫିଙ୍ଗି କର୍ତ୍ତବ୍ୟ ସାରିଲ, ଦେଲ ତାକୁ ପୁରସ୍କାର, ଦେଲ ତାକୁ ପୁରସ୍କାର। ଭଦ୍ର ମୁଖା ପିନ୍ଧି ତାଳୁରୁ ତଳିପା, ଭଦ୍ର ମୁଖା ପିନ୍ଧି ତାଳୁରୁ ତଳିପା, ବାହାଦୁରୀ ଅଛ ମାରି, ସମାଜ ସେବାର ବାନା ଉଡ଼ାଉଛ ଫଟୋ ଉତ୍ତୋଳନ କରି, ଫଟୋ ଉତ୍ତୋଳନ କରି। ସ୍ୱାର୍ଥର ସୈତାନ ତୁମ ମଧ୍ୟେ ଅଛି, ସ୍ୱାର୍ଥର ସୈତାନ ତୁମ ମଧ୍ୟେ ଅଛି, ରାକ୍ଷସର ବାହୁବଳ। କଳା ଧନ ରଖି ପାଖରେ ସାଇତି ଦେଖାଉଛ କେତେ ଖେଳ, ଦେଖାଉଛ କେତେ ଖେଳ। ସମୟ ଆସିବ ଖୋଲିଦେବ ତୁମ ବହୁରଙ୍ଗୀ ଘୃଣ୍ୟ ମୁଖା, ସମୟ ଆସିବ ଖୋଲିଦେବ ତୁମ ବହୁରଙ୍ଗୀ ଘୃଣ୍ୟ ମୁଖା, ଆଙ୍ଗୁଳି ଦେଖାଇ କହିବେ ଜନତା, ଆଙ୍ଗୁଳି ଦେଖାଇ କହିବେ ଜନତା, ମାର ତାକୁ ଅଣ୍ଡା ଟେକା। ବେଳହୁଁ ସତର୍କ ହୁଅରେ ଦୁର୍ଜନ, ବେଳହୁଁ ସତର୍କ ହୁଅରେ ଦୁର୍ଜନ, ଚିହ୍ନ ମମତାର ଗଡ଼, ମାନବିକତାର ମହାମନ୍ତ୍ର ଜପି ସମାଜରେ ହେବ ବଡ଼, ମାନବିକତାର ମହାମନ୍ତ୍ର ଜପି ସମାଜରେ ହେବ ବଡ଼। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ରହିଲି।